ପ୍ରକାର ଅନୁ କୁକିଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇଛି ଚାଉମିନ ମଞ୍ଚୁରିଆନ, ଖାଇବେ ଖୁଆଇବେ ସମସ୍ତଙ୍କୁ। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଚାଉମିନ ମଞ୍ଚୁରିଆନ ପାଇଁ ବନ୍ଧାକୋବି, ଗାଜର, ବିନ୍ସ, ବିଟ୍, ଚାଉମିନ, କ୍ୟାପ୍ସିକମ୍, ରସୁଣ, ପିଆଜ, ଅଦା ରସୁଣ ବଟା, ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, ସୋୟା ସସ୍, ଟମାଟୋ ସସ୍, ମଇଦା, କର୍ଣ୍ଣଫ୍ଲୋର୍, ସେଜୱାନ୍ ସସ୍, ତେଲ। ମୁଁ ବନ୍ଧାକୋବି କାଟିଛି, ଗୋଟେ କପ୍ ତାକୁ ପକାଉଛି। ଚାଉମିନ ତାକୁ କାଲି ସିଝେଇକି ଥୋଇଛି, ତାକୁ ପକାଉଛି। କ୍ୟାପ୍ସିକମ୍ ଗୋଟେ ଛୋଟିଆଟେ, ବିଟ୍ ଗୋଟେ ଚାମଚ, କଲର୍ ଆସିବା ପାଇଁ ସେଇଥିପାଇଁ ତାକୁ ପକାଇଲି। ଗାଜର ଦୁଇ ଚାମଚ, ବିନ୍ ବି ଦୁଇ ଚାମଚ, ଅଦା ରସୁଣ ବଟା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆପଣ ବି ଚାହିଁଲେ ଆହୁରି ଦେଇପାରିବେ, ରାଗ ଯେତେ ଖାଇବେ। ଗରମ ମସଲା ଗୋଟେ ଚାମଚ, ମଇଦା ଦେବା ତିନି ଚାମଚ, ଯେତିକି ମଇଦା ଦେବେ ସେତିକି ମଧ୍ୟ କର୍ଣ୍ଣଫ୍ଲୋର ଦେବେ, କର୍ଣ୍ଣଫ୍ଲୋର ତିନି ଚାମଚ, ଯଦି ପଛରେ ଦରକାର ହୁଏ ଆଉ ଦେବା ସମାନ ପରିମାଣରେ ଦେବା। ସୋୟା ସସ୍ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇବା, ହାତରେ ଗୋଳେଇବା। ନୂଆ ପ୍ରକାରର ମଞ୍ଚୁରିଆନ ଖାଇବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ଆଗରୁ କରିକି ଖାଇଛି, ବଢିଆ ଲାଗେ ଖାଇବା ପାଇଁ। ପାଣି ଦେବାକୁ ପଡ଼ିବନି, ଏମିତି ଏଇଭଳିଆ ହେଇଯାଇଛି, ଏଇଭଳିଆ କରିବେ। ତାକୁ ବର୍ତ୍ତମାନ ଗୋଲ ଗୋଲ କରିଦେବା, ଏପଟେ ତେଲ କରେଇରେ ବସେଇ ଦେଇଛି, ଏପଟେ ତାକୁ ଗୋଲ ଗୋଲ କରିବା। ଟିକେ ତେଲ ନେବେ, ହାତରେ ତେଲ ନେଇ କରିବେ। ଗୋଲ ଗୁଳା କରି ରଖିଦେବା ତାକୁ, ତେଲ ଗରମ ହେଇଗଲା। ଗରମ ହେଲା ପରେ ଆପଣ ମିଡିୟମ ଜାଳରେ ଦେବା, ମିଡିୟମ ଜାଳରେ ହିଁ ତାକୁ କରିବା। ଦେଖନ୍ତୁ ମୁଁ କରିଦେଇଛି, ତାକୁ ସବୁ ଗୋଟିଏ ପରେ ଗୋଟିଏ ପକେଇବା। ଧୀରେ ଧୀରେ ଗୋଟିଏ ଗୋଟିଏ ପକେଇବା। ମଞ୍ଚୁରିଆନ ଭଲ ଲାଗିବ ଖାଇବା ପାଇଁ, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
चम्मच तेल पकाई बर्तन पूरा हाई फ्लेम जाल दबा पक पकु रसुण पिज बंधाकोबी लंबा लंबा कटा होता कैप्सिकम गोटे चमच घाटी दवा भाजी को दबाने गोटे चमच पकड़ी शेजवान सॉस गोटे चामच अध मिनट एम घाटी बर्तमान जो बल गुड़िक पकईद भल भाव घाटी दबा बर्तमान होगा गैस बंद करदेली बर्तमान आम चौमिन मंचूरियन हो गला खाइबे समस्त खुआबे भल लगे मत सेयार करेंगे समस्त को मत सब्सक्राइब करेंगे।